ହାଏ ଭାଇମାନେ, ନମସ୍କାର। ମୁଁ ସମସ୍ତଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ କରେ। ଆଉ ଆଜି ମୁଁ ଏ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଜୀବନରେ ଯେଉଁମାନେ ସକ୍ସେସ୍ ପାଆନ୍ତି, ସେମାନେ ସାଧାରଣ ମଣିଷ ହେଇନଥାନ୍ତି। କେଉଁମାନେ ସକ୍ସେସ୍ ପାଆନ୍ତି? ଆପଣମାନେ ଭାବୁଥିବେ ଯେ ଯେଉଁମାନଙ୍କ ପାଖରେ ଆଗରୁ ଟଙ୍କା ପଇସା, ଧନ ସମ୍ପତ୍ତି ତାଙ୍କର ପିତୃପିତା ସମସ୍ତେ ରଖିଦେଇଥିବେ, ସେମାନେ ହିଁ ସଫଳ ହୁଅନ୍ତି ଆଉ ସେମାନେ ବଡ଼ ବ୍ୟକ୍ତି ହୁଅନ୍ତି, ଏହା ମାନେ ଚିନ୍ତା କରୁଛୁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ନୂଆ ଚ୍ୟାଲେଞ୍ଜର କଥା ମୁଁ କହିବା ପାଇଁ ଚାହେଁ। ଆଉ ଏ ବିଷୟଟା ସତ୍ୟ ଅଟେ ଆଉ ତାହା ଅନେକ ଲୋକ ଯେଉଁମାନେ କି କରିଆସୁଛନ୍ତି, ସେମାନେ ସଫଳତା ପାଇଛନ୍ତି। ଯେଉଁମାନଙ୍କ ମନରେ ବା ଯେଉଁମାନଙ୍କ ଚିନ୍ତାଧାରାରେ ସ୍ୱପ୍ନ ଅଛି, ସେ ବ୍ୟକ୍ତି ହିଁ ସଫଳ ପାଏ। ଏମିତି ତା ପାଖରେ ପଇସା ଥିବ ଆଉ ଧନ ସମ୍ପତ୍ତି ଥିବ, ଏ ବ୍ୟକ୍ତିମାନେ କେବେ ସଫଳ ପାଆନ୍ତି ନାହିଁ। ଆପଣମାନଙ୍କ ପାଖରେ ଯଦି କିଛି ନାହିଁ, ଆପଣ ଯଦି ସ୍ୱପ୍ନ ଦେଖୁଛନ୍ତି, ଆପଣ ବି ମାନେ ସଫଳତା ପାଇବେ। କିନ୍ତୁ ଗୋଟିଏ କରିବାକୁ ପଡ଼ିବ କ'ଣ? ଯେଉଁ ସ୍ୱପ୍ନ ଆପଣ ଦେଖୁଛନ୍ତି, ସେଇ ସ୍ୱପ୍ନ ପାଇଁ ଆପଣଙ୍କର ସମୟ ବ୍ୟୟ କରନ୍ତୁ। ଆଉ ସେଇ ସ୍ୱପ୍ନ ପାଇଁ ଆପଣ ଲଗାତାର ବର୍ଷେ ନାହିଁ, 2 ବର୍ଷ ନାହିଁ, 3 ବର୍ଷ ନାହିଁ, ଯେଉଁ ଯାଏ ମାନେ ଆପଣଙ୍କର ସ୍ୱପ୍ନ ପୂରଣ ହେଇନି, ସେଇ ବର୍ଷ ଯାଏ ଆପଣ କାମ କରନ୍ତୁ, ଆପଣ ନିହାତି ସଫଳତା ପାଇବେ। ଆଉ ଆଜି ମୁଁ ଏ ବିଷୟ କାହିଁକି କହୁଛି? ଆପଣମାନଙ୍କୁ ମୁଁ ଗୋଟେ ବିଷୟ ଦେଖାଉଛି। ଦେଖନ୍ତୁ, ଆଜି ଯେଉଁ ଜାଗାରେ ବସିଛି, ତାହା ହେଉଛି ଗୋଟିଏ ନ୍ୟୁଜ୍ ରୁମ୍ର ଅଫିସଟା। ଏହା ନୂଆ ଭାବରେ ସେଟଅପ୍ କରାଯାଉଛି। ଏଇ ନ୍ୟୁଜ୍ ରୁମ୍କୁ ମୋ ସାଙ୍ଗଟେ ସେଟଅପ୍ କରୁଛି। ଆଉ ଏଇ ନ୍ୟୁଜ୍ ରୁମ୍ର ବା ନ୍ୟୁଜ୍ର ଅଫିସର ନାମ ହେଉଛି ଓଡ଼ିଶା ନ୍ୟୁଜ୍ now. ଏଇଟା ନ୍ୟୁ ଭାବରେ ସେଟଅପ୍ କରାଯାଉଛି। ଆଉ ଯେଉଁ ସେଟଅପ୍ କରୁଛି, ତା ସେ ଭାଇର ବ୍ୟାକଗ୍ରାଉଣ୍ଡ ଏମିତି କିଛି ବଡ଼ ନୁହେଁ। ତାଙ୍କେ ଏକଲା ରୁହନ୍ତି, ଜଣେ ଏକା ଅଛନ୍ତି ତାଙ୍କ ଘରେ। ମୁଁ ଯାଇଛି, ତାଙ୍କୁ ମୁଁ ଦେଖିଛି। ଆଉ କିନ୍ତୁ ସେ ଜୀବନରେ କେବେ ହାରିବା ବିଷୟ ସେ ଚିନ୍ତା କରନ୍ତି ନାହିଁ। ତାଙ୍କର ଯେଉଁ ସ୍ୱପ୍ନ ଅଛି, ଗୁଡ଼ିଏ ରିପୋର୍ଟର ହେବି ମୁଁ, ଗୁଡ଼ିଏ ମାନେ ଓଡ଼ିଶାରେ ଗୁଡ଼ିଏ ମୋ ଦ୍ୱାରା ଚ୍ୟାନେଲ୍ ଚାଲିବ, ଏ ଚେଷ୍ଟା ତାଙ୍କର ଅଛି। ଆଉ ଆଜି ସେ ଭୁବନେଶ୍ୱରରେ ଆସିକି ସେ ଏ ସେଟଅପ୍ଟା କରିକି ବସିଛନ୍ତି। ଆଉ ତାଙ୍କ ସହିତ 10-12 ଜଣ ସାଙ୍ଗ ଆସିକି ମଧ୍ୟ ଏଇଠି କାମ କରନ୍ତି। ଆଉ ମୁଁ ଆସିଛି, ମୋତେ ବହୁତ ଭଲ ଲାଗିଲା। ଏଣୁ ମୁଁ ଏ ଭିଡ଼ିଓଟା କରୁଛି। ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ଶୁଣନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ଏମିତି ଭିଡ଼ିଓ, ତ ଆପଣ ନିହାତି କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଅନ୍ୟମାନଙ୍କୁ ମଧ୍ୟ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ସେମାନେ ମଧ୍ୟ ଏଇ ଭିଡ଼ିଓରେ କିଛି ଇନ୍ସପାୟାର ପାଇକି ତାଙ୍କ ଜୀବନରେ ପରିବର୍ତ୍ତନ ହେବେ। ନମସ୍କାର, ମୁଁ ରହିଲି। ଜୟ ଭାରତ।